সব্যসচী মিশ্র যার অলিউড ইন্ডসি জনে মহান অভিনেতা এবং আপন মান ফেভারেট হিরো মধ্য আপন মানুষ বহু জন এই কিছুদিন হলে মতো কমেন্ট করছেন যে স্যার আমার সব্য জীবনী উপরে গোটি ভিডিও বানানু

এবং জাঁণিল আশ্চর্য হে যে আপনার প্রিয় সুপরস্টার সব্য সচিংকর বি এতগুড়ি অজনা তথ্য রয়েছে তা আপন মানে ধৈর্যের সহ এই ভিডিওটি শেষ পর্যন্ত দেখবে এবং আপন মানে যদি আমার এই চ্যানেল বর্তমানে সুদ্ধা সবসক্রাইব কর না চ্যানেল সবসক্রাইব করবে সহিত পাখি ঘণ্টি আইকন কু দবাইবে যা ফলে পরবর্তী ভিডিও আপনার নিকটে পঁচি পার ପୂର୍ବରୁ ମଧ୍ୟ ମୁଁ ବାବୁସାନ ମହାନ୍ତି ସିଦ୍ଧାନ୍ତ ମହାପାତ୍ର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶନୀ ପରି ନାମୀ ଦାମୀ ହିରୋ ହିରୋଇନ୍ ମାନଙ୍କର ବାୟୋଗ୍ରାଫି ଜୀବନୀ ଉପରେ ଭିଡ଼ିଓ ବନାଇ ଦେଇଥିଲେ ଏବଂ ଡେସ୍କ୍ରିପସନରେ ମଧ୍ୟ ତାହାର ଲିଙ୍କ୍ ପାଇଯିବେ ଚାଲନ୍ତୁ ଆରମ୍ଭରୁ ଜାଣିବା ସବ୍ୟସଚୀ ମିଶ୍ରଙ୍କ ଜନ୍ମ ବୁର୍ଲାରେ ହୋଇଥିଲା ଏବଂ ଆପଣମାନେ ଜାଣିନଥିବେ ଯେ ତାଙ୍କର ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ ଆଇଏସ୍ ଅଫିସର ଏବଂ ତାଙ୍କର ମାଆ ଡକ୍ଟର ସୁଷମା ଜଣେ ମହାନ କବି ମା ଏହା ସହିତ ସବ୍ୟଙ୍କର ଜଣେ ଭାଇ ରହିଛନ୍ତି ତାଙ୍କର ନାଁ ହେଉଛି ସୌମ୍ୟକାନ୍ତ ମିଶ୍ର ଯିଏକି ଜଣେ ଟେଲିକମ୍ ଇଞ୍ଜିନିୟର ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂ କରିଥିଲେ ଏବଂ ପରେ ସମ୍ବଲପୁରର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇନ୍ଫୋସିସ୍ରେ ଚାକିରି ମଧ୍ୟ କରିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାକିରୀ ଛାଡ଼ିଦେଇ ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ ସମୟ ଥିଲା ଦୁଇହଜାର ଦୁଇ ମସିହା ଏହି ସମୟରେ ଅଲିଉଡ଼ରେ ବହୁତ ମାତ୍ରାରେ କମ୍ପିଟିସନ୍ ଚାଲିଥିଲା সেপ্যসচিব ছোট র বড় প্রথা আপনাই লে এবং সেই সে আলবম লাইন এন্ট্রি করলে এবং ছোট ছোট মিউজিক ভিডিওরে সে হিরো ভাব ড্যান্স করে এবং আপন মানে নিশ্চিত ভাবে সেই সময়ের ব্লাক অ্যান্ড হাইট টিভি একটিং কু দেখা যাই সে দুই হাজার দুই রু দু সাত মশা পর্যন্ত পাঁচ বর্ষপ্রাই আলবমরে একটিং করে ଏହାପରେ ହର ପଟ୍ଟନାୟକ ସବ୍ୟଙ୍କ ଭିତରେ ଗୋଟିଏ ଟ୍ୟାଲେଣ୍ଟ ଦେଖିବାକୁ ପାଇଥିଲେ ଯାହାଫଳରେ କି ସବ୍ୟଙ୍କୁ ଅଲିଉଡ଼୍ ଇଣ୍ଡଷ୍ଟ୍ରିକୁ ଆମନ୍ତ୍ରଣ କରିଥିଲେ ଏବଂ ଆପଣମାନେ ସେହି ଫିଲ୍ମଟି କ'ଣ ଥିଲା ଜାଣିଛନ୍ତି କି ସେହି ଫିଲ୍ମଟିର ନାଁ ଥିଲା ପାଗଳ ପ୍ରେମୀ ଯେଉଁ ଚଳଚ୍ଚିତ୍ରଟି ସବ୍ୟଙ୍କର ପ୍ରଥମ ଚଳଚ୍ଚିତ୍ର ବାଗଳ ପ୍ରେମୀ ଫିଲ୍ମର ସଫଳତା ହାସଲ କରିବା ପରେ ପୁଣି ଗୋଟିଏ ସୁପରହିଟ୍ ଚଳଚ୍ଚିତ୍ର ପ୍ରଦାନ କରିଥିଲେ ମୁଁ ସପନର ସଉଦାଗର ସବ୍ୟସଚୀ ମିଶ୍ର ତାଙ୍କର ସଫଳତାର ସବୁ କ୍ରେଡ଼ିଟ୍ ହର ପଟ୍ଟନାୟକଙ୍କୁ ଦେଇଥାନ୍ତି ଏବଂ ସେ ତାଙ୍କୁ ନିଜର ଗଡ଼୍ଫାଦର ବୋଲି ମାନନ୍ତି ବର୍ତ୍ତମାନ ସୁଦ୍ଧା ସବ୍ୟସଚୀ ପାଖାପାଖି ଚାଳିଶଟି ଚଳଚ୍ଚିତ୍ରରେ ହିରୋ ଭାବରେ କାମ କରିସାରିଛନ୍ତି ଆପଣମାନେ ଜାଣିନଥିବେ ଯେ ସବ୍ୟସାଚୀ ଓଡ଼ିଆ ଫିଲ୍ମ ସହିତ ବେଙ୍ଗଲୀ ଫିଲ୍ମ ଏବଂ ତେଲୁଗୁ ଫିଲ୍ମ ମଧ୍ୟ କରିଥାନ୍ତି ସେ ଆଜି ପର୍ଯ୍ୟନ୍ତ ତିନି ଗୋଟି ବେଙ୍ଗାଲି ଫିଲ୍ମ ଏବଂ ତିନି ଗୋଟି ତେଲୁଗୁ ଫିଲ୍ମ ମଧ୍ୟ କରିଛନ୍ତି ଚାଲନ୍ତୁ ବର୍ତ୍ତମାନ ସବ୍ୟସାଚୀ ମିଶ୍ରଙ୍କର ସମ୍ପତ୍ତି ବିଷୟରେ ଜାଣିବା ସବ୍ୟସାଚୀଙ୍କର ମୁଖ୍ୟ ଇନକମର ସ୍ରୋତ ହେଉଛି ବ୍ରାଣ୍ଡ ପ୍ରମୋସନ୍ আপন মানে নিশ্চিত ভাবে গোটি কথিনে যে আমার ওড়িয়া ইন্ডস্রি হিরো হিরোইন মানুষ সবুঠার বেশি ব্রাড প্রমোশন করার মিথায় সব্য সচি এবং ব্রাড প্রমোশন মূল্য রয়েছে কেবে পাঁচ লক্ষ তো কেবে পচাশ লক্ষ এবং আপন মানে গোটি কথা জান যে আইপিএল টিম ডেকাল চ্যাঞ্জেসর ব্রাড অ্যাম্বাসেডর হেছেন সব্য সচি মিশ্র এবং আপন মানে গোটি কথা জান যে ଫିଲ୍ମରେ ହିରୋ ଭାବରେ କାମ କରିବାରୁ ଯେତିକି ପଇସା ମିଳିଥାଏ ତାଠାରୁ ଅଧିକ ମିଳିଥାଏ ବ୍ରାଣ୍ଡ୍ର ପ୍ରମୋସନରେ ତାଙ୍କର ଆଲିସାନ୍ ଘର ରହିଛି କଟକରେ ଏହା ସହିତ ତାଙ୍କର ବହୁତ ସାରା ଲକ୍ଜରିଅସ୍ କାର୍ ବିଏମ୍ଡବ୍ଲ୍ୟୁ ମଷ୍ଟରିଜ୍ ଯାହାର ମୂଲ୍ୟ ପାଖାପାଖି ରହିଥାଏ ପଚାଶ ଲକ୍ଷରୁ ଦେଢ଼ କୋଟି ଭିତରେ ଏହା ସହିତ ସଭ୍ୟଙ୍କ ପାଖରେ ମଧ୍ୟ ବହୁତ ଗୁଡ଼ିଏ ବ୍ରାଣ୍ଡର ବାଇକ୍ ରହିଛି ସବ୍ୟ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି କୋଡ଼ିଏରୁ ପଚିଶ ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସର୍ଭେ ରିପୋର୍ଟ ଅନୁଯାୟୀ ଯାହା ଅନୁମାନ କରାଯାଉଛି ସବ୍ୟଙ୍କର ମୂଳ ସମ୍ପତ୍ତିର ମୂଲ୍ୟ ପାଖାପାଖି ଚାଳିଶ କୋଟିରୁ ଅଧିକ ଏହା ଥିଲା ସବ୍ୟଙ୍କର ସମ୍ପୂର୍ଣ୍ଣ କାହାଣୀ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ ସବ୍ୟସାଚୀଙ୍କ ସହିତ କେଉଁ ହିରୋଇନ୍ ଆପଣମାନଙ୍କୁ ବେଶ୍ ପସନ୍ଦ ଆସନ୍ତି